आम प्रथम प्लान थिला गंडाहाती वाटरफॉल विजिट करवा आठिक जाइछु आ देखिछु बहुत भल लगिला। आपण मैंने जदि से वीडियो देखी ना देखी ने आमर सेकेंड प्लान होची गोपालपुर बीच में सेटा गोटे सुंदर समुद्र उपकूलटी आठी को जीव जदि आपण मैंने देखी ना आम वीडियो कंटिन्यू रे आपण मैंने भी देखिए। मु प्रथम थर गोपालपुर बीच जाऊँगी मुझे देखनी आपण मैंने भी मो वीडियो माध्यम देखी ने वीडियो कंटिन्यू रे बोली मोर आशा। मु प्रथम थर जाऊँगी समुद्र उपकूल देखा निमंते बहुत एक्साइटेड अच्छी से व्यू देखी देव सांग लाज होच लगाए एटा अच्छे ब्रह्मपुर बस स्टैंड रेल स्टेशन पहुँचलु आपण मैंने देख पारे आमर जातीय पताका ये सब गाड़ी गुड़ा रखाई सांग मैंने सेपट अच्छा कथबार्ता चलुची गाड़ी व्यवस्था। हेलो गाइस Oh my god! मैं चढ़ पंद्रह में कही सीटी चलो चलो you can see here Ramo and very funny. जूम कर फाइनाली आम गोटे छोटिया रेस्टोरेंट आसचु खाइबू ये अच्छे पूरी इडली उपमा सेमती अच्छे सांग मैंने गोटे गोटे चूज कले गोटे खाइबू इडली उपमा सांग तु कौन खाइबू इडली उपमा हाँ इडली तुम पूरी उपमा सांग तोर पूरी ओनली पूरी तोर पूरी भाई मोर तो इडली पूरी इडली उपमा माना एड्र कोटा इडली तावरे उपमा हाँ तोर यार विकास रो इडली उपमा तोर पूरी वेरी गुड थैंक यू फाइनाली मोर आसी जाइए खाइबी सांग मैंने खाऊँ
ସାଙ୍ଗମାନେ ଆଉ ଫାଇନାଲି ଆମେ ଗାଧେଇବୁ ସାଙ୍ଗ ସାଙ୍ଗ ଇଆଡ଼େ ସାଙ୍ଗ କ'ଣ ଗାଧେଇବ କି ସମୁଦ୍ରରେ ଗାଧେଇବା ଭାଇ ମାନେ ପୁରା ଏକ୍ସାଇଟେଡ୍ କି ଆଉ ବହୁତ ଏକ୍ସାଇଟେଡ୍ ଅଛନ୍ତି ଗାଧେଇବା ପାଇଁ ଆଉ ସମସ୍ତେ ଏବେ ଆମେ ଡେଇଁବୁ ସାଙ୍ଗମାନେ ଆଉ କ'ଣ ଗାଧେଇବା ନିମନ୍ତେ କ'ଣ ପୁରା ସ୍ପେଶାଲ ନା ପୁରା ଏକ୍ସାଇଟେଡ୍ पूरा एक्साइटेड कहीं एक्साइटेड नहीं कि फर्स्ट टाइम हम ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ବି ଫାର୍ଷ୍ଟ ଟାଇମ୍ ଆଉ ସମୁଦ୍ର ବି ଦେଖିନଥିଲି ଆଉ ଫାର୍ଷ୍ଟ ଟାଇମ୍ ଦେଖିଛି ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଗାଧେଇବୁ ପୁରା ଲୁଣ ପାଣି କେମିତି ଆଉ ଟିକେ ଲାଗୁଛି ଚାଖିବୁ ଟିକେ ଚାଖି ଦେଖିବୁ ଆଉ କେମିତି ବହୁତ ଖୁସି ତାର ଲାଗୁଛି ଟେଷ୍ଟ କେମିତି ଆଉ ଖାଇନା ବହୁତ ବଢ଼ିଆ ନିଶ୍ଚିତ ଭାବେ ମାନେ ବି ଆସନ୍ତୁ ଏନ୍ଜୟ କର ଧନ୍ୟବାଦ ଓହୋ ଫୁଲ୍ ଏନ୍ଜୟ ରେ ବିକାଶ Oh guys, ये हमारा लॉक ओनली जस्ट फ्रेंड ଆମ ସାଙ୍ଗ କ'ଣ ଗୋଟେ ଲେଖିବାକୁ ଚାହୁଁଛନ୍ତି ଆଉ ଲେଖିବେ ଦେଖେଇବି ହଁ Zoom in. ओनली नो लव ओनली जस्ट फ्रेंड बहुत इंजॉय लाଗୁଛି ନା ବହୁତ ପାଣି ଏତେ କୋଡ଼ି ପାଣି ବିସ୍ତର ଆସିବା ଦେଖ ବିଚ୍କୁ ଯାଇଛି ଯାହାକି ଗୋପାଳପୁର ବିଚ୍ ସାଙ୍ଗମାନଙ୍କ ସହିତ ଯାଇଛି ଆଉ ବହୁତ ଏନ୍ଜୟ କରୁଛି ପୁରା ଗାଧୋଉଛି ବି ଆଉ ଦେଖିପାରୁଥିବେ ସାଙ୍ଗମାନେ ବହୁତ ସାରା ଗାଧୋଉଛନ୍ତି ଆଉ ମୁଁ ମଧ୍ୟ ଗାଧେଇନି ଆଉ ସେମାନଙ୍କୁ ଭିଡ଼ିଓ ବନାଇବା ନିମନ୍ତେ କହୁଛନ୍ତି ଆଉ ସେମାନଙ୍କୁ ଭିଡ଼ିଓ ବନାଇବି ଦେଖିପାରୁଥିବେ ଆଉ କ'ଣ କହିବି ଆଉ रेडी आइगला प्लेटा रेडी आइगला हाँ
Very caro. तो गाइस ये देख सकते हैं हम हैं और ये मेरा फ्रेंड है Alah.
ପଟେଟ କି এটা হচ্ছে বহরমপুর গোপালপুর বিচ পুরা পানি আসছে ବହୁତ ଖୁସି ଲାଗୁଛି ବହୁତ ବି ଏନ୍ଜୟ ଲାଗୁଛି ଗୋଟେ ସୁନ୍ଦର ବିଚ୍କୁ ଆସିଛି ଆଉ ପହଞ୍ଚିଛି ବି ଆଉ ସକ୍ସେସଫୁଲ୍ ବି ହେଇଛି ଯାହାକି ଗୋଟେ ସୁନ୍ଦର ସମୁଦ୍ର ଦେଖିବା ନିମନ୍ତେ ମୋ ଆଶା ଥିଲା ଦେଖିବି ବୋଲି ଆଉ ଫାଇନାଲି ଦେଖିଛି ଆଉ ବହୁତ ଖୁସି ଲାଗୁଛି ଆଉ ସାଙ୍ଗମାନଙ୍କୁ ଦେଖେଇବି ସେମାନେ ବହୁତ ସାରା ଗାଧଉଛନ୍ତି ଆଉ ସେମାନଙ୍କୁ ପାଖକୁ ଯିବା ଆଉ ଆସରେ ଆସ ଆମର ୟୁଟ୍ୟୁବର ଲଡୁ ବିପିନ दिवस सुंदर बीच को जी आउ फाइनाली जाए बहुत खुशी लगुच बहुत एंजॉय लगुच आउ सांग मान वाओ गुंजी काटुचंती केमता अछंती ओ ଭଲ ଭଲ ଅଛ ନା ବଢିଆ ଫୁଲ ଗାଧାଉଛ ସାଙ୍ଗ ସିକ୍ସ ଦେଖା ସାଙ୍ଗ ୟୁଟ୍ୟୁବର ଦେଖିପାରୁଥିବେ କାନରେ ପଶିଗଲା ନାକରେ ପଶିଗଲା ହାଲରେ ପାଣି ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ସମୁଦ୍ର ଆଉ କେମିତି ଢେଉ ମାରୁଛି ଆଉ ଏଠି ଆମର ହିରୋ ଆସିଛନ୍ତି ଦୁଃଖର ଚିନ୍ତାରେ ଚାଲୁଛନ୍ତି କ'ଣ ପାଇଁ ଗାଇସ୍ ଏଇଟା ହେଉଛି ଅଟୋ ଆଉ ତାର ପାଖ ଦେଖନ୍ତୁ କଟାଡ଼ିଆଟା ଆଉ ସାଙ୍ଗମାନେ ଫଟୋ ଉଠାଉଛନ୍ତି ଆଉ ଭଉଣୀମାନେ ଏଠି ସାଙ୍ଗମାନେ ଏଠି ଦେଖ দিব ଏଠି ଦେଖ ରେ मनोज फोटो उठाइबा ପାଇଁ ପୁରା ଏକ୍ସାଇଟେଡ୍ ଆଉ ଫଟୋ ବି ଉଠାଉଛନ୍ତି ଆଉ କ୍ୟାମେରାମ୍ୟାନ୍ ସେପଟ ଅଛନ୍ତି ଫଟୋ ଉଠାଉଛନ୍ତି ବହୁତ ଖରା ହେଉଛି କିଛି ରହିବନି ବହୁତ ଶୋଷ ବି ଲାଗୁଛି ବହୁତ ଖରା ଯାଉଛି ଆଉ କ'ଣ କରିବ ଏଠି ଲେଖା ହେଇଛି କି ଗୋପାଳପୁର ବୋଲି ଲେଖା ହେଇଛି ଏଇଠି ସାଙ୍ଗମାନେ ପୁରା ଫଟୋ ଉଠାଉଛନ୍ତି ସାଙ୍ଗମାନେ ଆମ ଭିଡ଼ିଓ ଏଇଠି ଏଣ୍ଡ ହେବ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ଲାଇକ୍ ସେୟାର କରନ୍ତୁ।